నాచును. ଏବେ ଏତେ ସମୟ ଖେଳିଲଣି ତମେ ମୁକୁଟଟା ଛୋଟ ହଉଛି କି ତା ଛୋଟ ହଉଛି ମୁକୁଟ ମୁକୁଟ ଏଟା ତ କାମ ମୁକୁଟ ନୁହଁ ସେଇଟା ସାଇଡ୍ରେ ବାବାଙ୍କୁ ଥୋଇକି ପିନ୍ଧଉନ ସାଇ ବାବାଙ୍କୁ ସେଇଠି ଥୋଇକି ପିନ୍ଧଉନ ଚୁଟିଟା ଲଗେଇବାକୁ ପଡିବ ସେଇଟା ରହିବ ନହେଲେ ରହିବ ପରଟା ଲଗା ହେଇନି ଏବେ ବି ପରେ ଲଗେଇବା ଆଉ ଟିକେ ସୂତା ବଡ କରିବାକୁ ପଡିବ ସୂତା ବଡ ହଉନି ତାପରେ ବା ଇଏଟା ବି ଥିଲା କଣ ସେଟା ଆଉ କହନା ମତେ ଆଜି ରକ୍ତ ଲାଗୁଛି ଆଉ ଟିକେ ଆଣିଲୁ